पूर्व एपिसोड रे आमे जानिथिलु ग्रेट पिरामिड रो किछि महत्वपूर्ण कथा। जदि आपण सेही एपिसोड को देखि नहंती ताहले दया करी निश्चय देखंतु, जहा फल रे एही एपिसोड आपनकु आहुरी इंटरेस्टिंग लागिबो। एहार लिंक आपण तळे डिस्क्रिप्शन रे पाइ जिवे एवं उपरे आई बटन रे भी पाइ परिबे। पूर्व एपिसोड रे आमे गीजा रो पिरामिड सह जड़ित किछि मूल तथ्य विषय रे जानिथिलु, किंतु ताहा किपरि तयारी हला ताहा एबे भी आम पाई रहस्य हो रही। कारण आज डेट्रे भी आम मनुष्य द्वारा यह संभव नुहे कि आम एत बड़ पिरामिड तैयारी बोध हुए से कहुए कि तारी निश्चय अन्य के ग्रहर बासिंदा मैंने साय्य कर एलियंस मान केवल मु नुहे बर बड़ बड़ इतिहासकार वैज्ञानिक मान भी अड़ुआर समाधान कर। तबे चालन तो आरंभ करिबा आजिरो एपिसोड एवं जानिबा पिरामिड संबंधित किछि एमिति कथा जहाँ आपणंकु एते स्पष्ट भावे केही केबे कहि नथिबे आपणंकर निज चैनल झरका रहस्य रे। दुनियार सबुठु रहस्यमय जागा जदि किछि अछि ताहा हेउछि इजिप्ट। कारण सेठारे केवल गीजार पिरामिड ही रहस्यमय नुहे बरं आहुरी एभली अनेक आश्चर्यमय अट्टालिका एवं दुर्ग रही जहाँ को किए एवं किपरि बनाइथिला आज पर्यंत ताहा रहस्य हो रही। कुहा जाए कि आज प्राय 4500 वर्ष पूर्वे मिसर माने इजिप्टर सभ्यता एते आडवांस थिला कि एबे भी दुनिया रे कौनसी देश एते आडवांस होइनि। बोध हुए सेइथिपाई पूरा दुनिया रे इजिप्ट सबुठ अधिक चर्चार विषय हो रही। लोकों कथा अनुसार यह एलियंस हाथ रही। जदि ऐतिहासिकों कथा आम देखा तेल गीजार पिरामिड पाखापाखि 23 वर्ष समय लगी जो थे 1,00,000 श्रमिक काम करते। किंतु यह निर्मित हॉलीवुड फिल्म मानक देखा कि सेठारे पिरामिड बनैवापी अनेक गुलाम मान कम कर जहाँ को सेमानकर पारिश्रमिक भी दिया जाऊ नथिला। किंतु एसबू किछि नुहे एथिपाई काम करथिबा समस्त मजदूर निजो इच्छा रे काम करथिले एवं एथिपाई सेमानकु पारिश्रमिक भी दिया जाउथिला। पिरामिड रे पाखापाखी 25,00,000 छोट बड़ पथर लगा जायछि जहार ओजन 30 टन पर्यंत थिला एवं आउ किछि पथर रो ओजन 45 टन पर्यंत बोली कहा जाय। किंतु एते बड़ बड़ पथर उठैबा ताहा पुणी बिना किसी आडवांस टेक्नोलोजी रे एहा कौन संभव ताहा पुणी केवल 2.5 मिनिट रे। मु 2.5 मिनिट एथि पई कहूची जे 25,00,000 पथर को लगाई जदि आमे पिरामिड तयारी करिबा ताहाले आमको प्रत्येक पथर को 2.5 मिनिट रे ही उठै सेट करबा को पड़िबो तेबे जाई 23 वर्ष रे काम शेष होई परिबो। सबुठारु मजा कथा हला कि पिरामिड रे जे पथर लागिछि ताहा गीजा शहर रे कि तार आख पाखरे भी मिलुनी। हेले 500 किलोमीटर दूर रे एक पहाड़ रही जहार पथर सह यह मिशुची ताहले कौन केवल 2.5 मिनिट रे पहाड़ पथर कटा जाइला एवं गीजारे आनी पिरामिड तैयारी करा जाइला। जदि हाँ ताहले एसब किपरि हला किए करथिला तबे एलियंस नुहे तो जो माने बहुत आडवांस टेक्नोलोजी सहित मंगल ग्रह रु आम पृथ्वी को आसीथिले। मु मंगल ग्रह कथा एथिपई कहुची कहीं ना मंगल ग्रह रे पिरामिड रो संधान मिलिथिला जहाकि संपूर्ण रूपे मिसर रो पिरामिड भली देखा जाउथिला। तो किए जानिला सेठारे रहुथिबा एलियंस माने आम पृथ्वीवासी को साहाज्य करिबा पई एही विशालका पिरामिड तयारी करथिबे। किंतु मंगल ग्रह रे केवल सुखिला जमी रहिछि सेठारे किएबा काहेकि रहिबो मु जाने ए प्रश्न आपणक मनरे मध्य आसुथिबो। तेबे मु आपण मानकु जणै देबा को चाहुछि जे मंगल ग्रह रे भी आम पृथ्वी भली जीवन थिला एवं आम ठारु भी उन्नत सभ्यता सेठारे बसवास करुथिला। किंतु गोटाए परमाणु युद्ध रे सेठाकार जीवन पूरापूरी नष्ट हो गला। केवल मु कहुनी बरं नासार एक रिपोर्ट भी कहे जहाँ अनुसार मंगल ग्रहर रेडिएशन एवं जापान रो हिरोशिमार रेडिएशन जेउठी आमेरिका परमाणु बम पकेथिला से दुईटी परस्पर समान एथिरु ही सेमाने अनुमान करिनेथिले कि सेठारे निहाती जीवन थिला। जदि आपण कहिबे ताहले मु ए टॉपिक उपरे आउ एक वीडियो बनेबी कारण ए एपिसोड रे आमे कथा होचू
କେବଳ ପିରାମିଡ଼ର ରହସ୍ୟ ବିଷୟରେ। ଇଜିପ୍ଟରେ ଜଣେ ରାଜା ଥିଲେ, ତୁତମ୍ ଖାନ, ଯାହାଙ୍କୁ 18 ବର୍ଷ ବୟସରେ ହତ୍ୟା କରି ଦିଆଯାଇଥିଲା। କିନ୍ତୁ ମିଶରବାସୀ ତାଙ୍କର ଏହି ରାଜାଙ୍କୁ ବହୁତ ମାନୁଥିଲେ ଏବଂ ସମ୍ମାନ କରୁଥିଲେ। ସେମାନେ ନିଜ ରାଜାଙ୍କର ମମି ବନେଇ ଏକ ମକବରା ଅର୍ଥାତ୍ କବର ଭିତରେ ବନ୍ଦ କରିଦେଇଥିଲେ। କିନ୍ତୁ ଯେବେ 1922ରେ ଆମେରିକାର ପୁରାତତ୍ତ୍ୱ ବିଭାଗ ସେହି କବରକୁ ଖୋଲିଲା, ସେଥିରୁ ଯାହା ମିଳିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଇଦେଲା ଭଳି ଥିଲା। ତୁତମ୍ ଖାନର ମମିକୁ 3ଟି ଭାଗରେ ପତା ଯାଇଥିଲା। ପ୍ରଥମ ବକ୍ସରେ ତୁତମ୍ ଖାନର ମୃତ ଶରୀର, ଯାହାକି ସୁନାର ଲେପ ଦ୍ୱାରା ଢଙ୍କା ଯାଇଥିଲା। ଦ୍ୱିତୀୟ ବକ୍ସରେ ତାଙ୍କର ହତ୍ୟା, ତୃତୀୟ ବକ୍ସରେ କେବଳ ଖଜାନା ରଖାଯାଇଥିଲା। ଏବଂ ଏଥିରେ ଆଶ୍ଚର୍ଯ୍ୟ କଲା ଭଳି କଥା ଏହା ଥିଲା କି ଯେବେ କାର୍ବନ୍ ଡେଟିଂ ସାହାଯ୍ୟରେ, ଯାହାର ଅର୍ଥ ଏକ ପ୍ରକାର ପରୀକ୍ଷା କରିବାର ଶୈଳୀ, ତା ମାଧ୍ୟମରେ ଯେବେ ଏହି ହତିଆରର ବୟସ ଅନୁମାନ କରାଗଲା, ତାହା ଏତେ ପୁରୁଣା ବାହାରିଲା କି ସେହି ସମୟରେ ଲୁହାର ଖୋଜ ମଧ୍ୟ ହୋଇନଥିଲା। ତେବେ ଏହି ହତିଆର ୟାଙ୍କ ପାଖରେ ଆସିଲା କେଉଁଠୁ? ତା ସହ ସେହି ଖଜାନା ଭିତରୁ ଗୋଟାଏ ଏଭଳି ପଥର ମିଳିଲା, ଯେଉଁ ପଥରର ସବୁଠୁ ଖାସ କଥା ଏହା ଥିଲା କି ପୃଥିବୀରେ ସେହିଭଳି ପଥର ହିଁ ନାହିଁ। ତାହେଲେ ସେହି ପଥର ଆସିଲା କେମିତି? ତାପରେ ଏହି ହତିଆର ଏବଂ ପଥରର ଯାଞ୍ଚ ହେଲା ପରେ ମିଳିଲା କି ଏହା ଯେଉଁ ବି ତତ୍ତ୍ୱ ବା ପଦାର୍ଥରେ ତିଆରି ହୋଇଛି, ସେହି ପଦାର୍ଥ ମଙ୍ଗଳ ଗ୍ରହର ପଥର ଏବଂ ଅନ୍ୟାନ୍ୟ ଧାତୁର 42% ସହ ସମାନ। କିନ୍ତୁ ସେ ସମୟରେ ମଙ୍ଗଳ ଗ୍ରହକୁ ଯିବା ତ ଦୂରର କଥା, ଲୋକଙ୍କୁ ଜଣା ବି ନଥିଲା କି ପୃଥିବୀ ଛଡ଼ା ଆଉ କୌଣସି ଦ୍ୱିତୀୟ ଗ୍ରହ ମଧ୍ୟ ଅଛି। ତାହେଲେ କ'ଣ ଏହିସବୁ ହତିଆର ତୁତମ୍ ଖାନ୍ଙ୍କୁ ମଙ୍ଗଳ ଗ୍ରହରୁ ଆସିଥିବା ଏଲିଏନ୍ସମାନେ ଦେଇଥିଲେ, ଯେଉଁମାନେ କି ପିରାମିଡ୍ ତିଆରି କରିବାରେ ମିଶରବାସୀଙ୍କୁ ସାହାଯ୍ୟ କରିଥିଲେ? ଏବଂ ଏହି କଥାକୁ ଆହୁରି ଜୀବନ୍ତ ରୂପ ଦିଏ ଇଜିପ୍ଟରେ ଥିବା ଡେଣ୍ଡ୍ରାର ସେହି ମନ୍ଦିର, ଯାହାକୁ ଟେମ୍ପଲ୍ ଅଫ୍ ହେଥର୍ ନାଁରେ ଜଣାଯାଏ। ଏହି ମନ୍ଦିରରେ ତିଆରି ହୋଇଥିବା ଆକୃତି, ଯାହାକୁ ଦେଖି ଆପଣ ନିଜେ ବୁଝିପାରିବେ କି ଏହା କେଉଁ ଜିନିଷର ଫଟୋ। ଆଜ୍ଞା ହଁ, ଏହା UFO ଅର୍ଥାତ୍ ଉଡ଼ନ୍ତସ୍ତରୀ ଏବଂ ବିମାନ ଓ ତା ସହ ଏଲିଏନ୍ସଙ୍କର ଫଟୋ। ଏବଂ ଏହି ଫଟୋ କେବଳ ଏହି ମନ୍ଦିରରେ ନୁହେଁ, ବରଂ ଆଉ ଏକ ମନ୍ଦିରରେ ମଧ୍ୟ ରହିଛି, ଯାହାକୁ ଟେମ୍ପଲ୍ ଅଫ୍ ସେତି ମଧ୍ୟ କୁହାଯାଏ। ବୋଧେ ଏହି ଫଟୋକୁ ଦେଖି ମଧ୍ୟ ଆପଣ ବୁଝିପାରୁଥିବେ କିଏ ଜଣେ ଲମ୍ବା ମୁଣ୍ଡ ବିଶିଷ୍ଟ ଜୀବ ଜଣେ ମଣିଷକୁ କିଛି ଦେଉଛି। ଏବେ ଆପଣ ନିଜେ ଚିନ୍ତା କରନ୍ତୁ, କ'ଣ ଏହି ଫଟୋଗୁଡ଼ିକ ଏମିତି ହିଁ ତିଆରି ହୋଇଥିବ? ନା, ବିଲକୁଲ ବି ନୁହେଁ। ସେହି ସମୟରେ ନିଶ୍ଚିତ ଏଭଳି ବିମାନ, UFO ଏବଂ ଲମ୍ବା ମୁଣ୍ଡ ଥିବା ଏଲିଏନ୍ସ ଥିବେ, ସେଇଥିପାଇଁ ଏମାନଙ୍କ ଆକୃତି ବନାଯାଇଛି। ଏବଂ ଯାହା ଆମକୁ ଭାବିବାକୁ ବାଧ୍ୟ କରୁଛି କି ମିଶରର ପିରାମିଡ୍ ଓ ଏଲିଏନ୍ସଙ୍କ ଭିତରେ କିଛି ନା କିଛି କନେକ୍ସନ୍ ନିଶ୍ଚୟ ଥିଲା, ଯାହା ଏବେ ବି ରହସ୍ୟ ହୋଇ ରହିଛି। ତୁଲି ପାପେଆରସ୍, ଏହା ଏକ ପ୍ରକାରର ପ୍ରାଚୀନ ଭାଷା। କୁହାଯାଏ କି ଏହି ଭାଷା ଦ୍ୱାରା ଏଲିଏନ୍ସ ଓ ଇଜିପ୍ଟର ଲୋକମାନେ ପରସ୍ପର ସହ କଥାବାର୍ତ୍ତା ହେଉଥିଲେ, ଏବଂ ଏହି ଭାଷା ଜରିଆରେ ସେମାନେ ଜଣେ ଅନ୍ୟ ଜଣଙ୍କ ସମ୍ପର୍କରେ ଆସୁଥିଲେ। ଏମିତିକି ଏହି ଭାଷାର କିଛି ଶବ୍ଦ ମିଶରର କୌଣସି ବହୁତ ପୁରୁଣା ଦୁର୍ଗ କିମ୍ବା ଅଟ୍ଟାଳିକାରେ ଲେଖା ହୋଇଥିଲା, ଯାହାକୁ ଅଲବେତ୍ତ ତୁଲି ନାମକ ଜଣେ ବ୍ୟକ୍ତି ଚିହ୍ନିଥିଲେ, ଯିଏକି ସେଠାକାର ଏକ ମ୍ୟୁଜିୟମରେ କାମ କରୁଥିଲେ। ଯେବେ ଏହି ଭାଷାକୁ ଡିକୋଡ୍ କରାଗଲା ବା ଚିହ୍ନଟ କରାଗଲା, ତାପରେ ଏହାର ଅର୍ଥ ବାହାରିଲା କି ବର୍ଷ 22ରେ 3 ଘେରାବାଲା ଡିସ୍କକୁ ଆକାଶରେ ଉଡ଼ୁଥିବାର ଦେଖିବାକୁ ମିଳିଥିଲା। ଯେମିତି ଯେମିତି ସମୟ ବିତିବାକୁ ଲାଗିଲା, ସେହି ଉଡ଼ୁଥିବା ଜିନିଷର ଯାତାୟତ ବଢ଼ିବାକୁ ଲାଗିଲା, ଏବଂ ତା ଭିତରୁ ଏତେ କ୍ଷୀଣ ରଶ୍ମି ନିବୃତ ହେଉଥିଲା କି ଯେମିତି ଏ ତୁଳନାରେ ସୂର୍ଯ୍ୟଙ୍କର ରଶ୍ମି ବି କମ୍ ଅନୁଭୂତ ହେବ। ଏହା ଥିଲା ସେହି କାନ୍ସରେ ଲେଖାଥିବା ଭାଷାର ଟ୍ରାନ୍ସଲେସନ୍। ଯଦି ଏହି ମେସେଜକୁ ଟିକେ ଧ୍ୟାନ ଦେଇ ଦେଖିବେ, ତାହେଲେ ଆପଣ ବି ବୁଝିପାରିବେ କି ଏହି ଭାଷାରେ UFO ଓ ଉଡ଼ିବା କଥା କୁହାଯାଏ। କୁହାଯାଉଥିଲା କି ପ୍ରଥମ ଥର ପାଇଁ ଦୁନିଆରେ UFO ଦେଖାଯିବାର ଘଟଣା ଏହି ସମୟରେ ହିଁ ହୋଇଥିଲା, ଏବଂ ତାପରେ ଏବେ ପର୍ଯ୍ୟନ୍ତ UFO ଦେଖିବା କଥା କେଉଁଠୁ ନା କେଉଁଠୁ ଶୁଣିବାକୁ ମିଳୁଛି, ତାହା ପଛେ ଆମେରିକା ହେଉ କିମ୍ବା ଆମ ଓଡ଼ିଶା। ଏହି ଜାଗାଗୁଡ଼ିକରେ ଲୋକମାନେ ମଧ୍ୟ UFO ଦେଖିଛନ୍ତି ବୋଲି କଥା ସାମ୍ନାକୁ ଆସିଛି, ଯାହା ଉପରେ ଆମେ ଭିଡ଼ିଓ ବନେଇ ସାରିଛୁ। ଯଦି ଆପଣ ଚାହିଁବେ, ତାହେଲେ ସେହି ଭିଡ଼ିଓକୁ ବି ଦେଖିପାରିବେ, ଯାହାର ଲିଙ୍କ ଡିସ୍କ୍ରିପ୍ସନ୍‌ରେ ଏବଂ ଆଇ ବଟନ୍‌ରେ ବି ପାଇପାରିବେ। ତେବେ କ'ଣ ଆପଣ ଜାଣିଛନ୍ତି କି ମିଶରରେ ଆଉ ଜଣେ ରାଜା ଥିଲେ, ଫ୍ୟାରୋ, ଯିଏ ପରେ ନିଜ ନାଁକୁ ବଦଳେଇ ଅଖେନାତନ୍ ରଖିଦେଇଥିଲେ। ଅଖେନାତନ୍, ଯାହାକି ଏକ ଇଜିପ୍ସିଆନ୍ ବୋର୍ଡ଼,
ଯାହାର ଅର୍ଥ ହେଲା ସୂର୍ଯ୍ୟ। ଅଖେନାତନ୍, ଯିଏକି 17 ବର୍ଷ ଧରି ରାଜୁତି କରିଥିଲେ ଏବଂ ନିଜ ସମୟରେ ସେ ଭଗବାନଙ୍କର ରୂପକୁ ବି ବଦଳେଇ ଦେଇଥିଲେ, ଅର୍ଥାତ୍ ତାଙ୍କ ଅନୁସାରେ ସେ କୌଣସି ଦେବୀ ଦେବତାଙ୍କର ନୁହେଁ ବରଂ ସୂର୍ଯ୍ୟଙ୍କୁ ପୂଜା କରିବାର କଥା ମାନିବାକୁ କହୁଥିଲେ। ତାଙ୍କ ମତରେ ସୂର୍ଯ୍ୟଙ୍କ ଠାରୁ ଅଧିକ ଶକ୍ତିଶାଳୀ ଏ ଦୁନିଆରେ ଆଉ କିଛି ବି ନାହିଁ। କିଛି ଲୋକ ଏହା ବି ମାନନ୍ତି କି ଅଖେନାତନ୍ କୌଣସି ମଣିଷ ନୁହେଁ ବରଂ ଗୋଟେ ଏଲିଏନ୍ ଥିଲା, କାରଣ ତାହାର ଯାହା ବି ମୂର୍ତ୍ତି ଏବଂ ଆକୃତି ମିଳିଛି ସେଥିରେ ତାର ଶରୀରର ଗଠନ ବହୁତ ହିଁ ଅଜୀବ ତରିକାର ଥିଲା, ଯେମିତିକି ତାର ହାତ ଏବଂ ଆଙ୍ଗୁଠି ଯାହାକି ସାଧାରଣ ଲୋକଙ୍କ ଭଳି ନୁହେଁ ବରଂ ବହୁତ ବଡ଼ ବଡ଼ ଥିଲା। ତାର ଚିନ୍ ବା ମୁହଁର ଥୋଡ଼ି ମଧ୍ୟ ବହୁତ ଲମ୍ବା ଥିଲା, ଏବଂ ସବୁଠୁ ଆଶ୍ଚର୍ଯ୍ୟକର କଥା ଥିଲା ତାର ମୁଣ୍ଡ, ଯାହାକି ବହୁତ ବିଶାଳ ଏବଂ ଲମ୍ବା ଥିଲା, ବିଲକୁଲ ସେହିଭଳି ଯେଉଁଭଳି କାଳ୍ପନିକ ଫଟୋ ଆମେ ଏଲିଏନ୍ସମାନଙ୍କର ଇଣ୍ଟରନେଟ୍ରେ ଦେଖୁଛୁ। ତାର ପରିବାରରେ କେବଳ ସେ ହିଁ ଏକୁଟିଆ ଏମିତି ନଥିଲା, ବରଂ ତାର ପୁଅ ଏବଂ ଝିଅ ଅବିକଳ ତା ଭଳି ଦେଖାଯାଉଥିଲେ। ତାର ପୁଅର ନାଁ ଥିଲା ତୁତ୍ଖା ମେମ୍ ଏବଂ ଝିଅର ନାଁ କୁଇନ୍ ନେଫେରଟିଟି। କିନ୍ତୁ କିଛି ଲୋକଙ୍କ କଥାକୁ ଯଦି ମାନିବା, ଅଖେନାତନ୍ ଏଲିଏନ୍ସ ନଥିଲା, ବରଂ ଏଲିଏନ୍ସମାନେ ତା ଦେହର DNAକୁ ବଦଳେଇ ଦେଇଥିଲେ, ଯାହାଫଳରେ ସେ ତାଙ୍କ ଭଳି ଦେଖାଯାଉଥିଲା, ଏବଂ ଯେବେ ତାର ପିଲାମାନେ ଜନ୍ମ ହେଲେ ସେମାନେ ବି ତା ଭଳି ଦେଖାଯାଉଥିଲେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯଦି ଏଲିଏନ୍ସ ଆମ ପୃଥିବୀକୁ ଆସିଥିଲେ ତେବେ କାହିଁକି ଚାଲିଗଲେ ଏବଂ କେଉଁଠିକି ଚାଲିଗଲେ? ଯେଉଁମାନେ ଦ୍ୱିତୀୟ ଥର ପାଇଁ କାହିଁକି ଫେରିନାହାନ୍ତି, କ'ଣ ସେମାନେ ଦୂର ଅନ୍ତରୀକ୍ଷକୁ ଚାଲିଯାଇନାହାନ୍ତି ତ? ଏବେ ଆପଣମାନେ ଭାବୁଥିବେ ମୁଁ ମିଶରର ପିରାମିଡ୍ ବିଷୟରେ କଥା କହୁ କହୁ ଏବେ ଅନ୍ତରୀକ୍ଷ ପାଖରେ କାହିଁକି ପହଞ୍ଚିଲେଣି। ଏଇ ଯେଉଁ 3ଟି ତାରା ଦେଖାଯାଉଛି, ଅଲ୍ନିଟକ୍, ଅଲ୍ନିଲାମ୍ ଏବଂ ମିନ୍ତକା, ଯାହାକି ଓରିଅନ୍ ବେଲ୍ଟ ନାମକ ନକ୍ଷତ୍ରରେ ପଡ଼ିଥାଏ, ଏବଂ ଏହି ତାରାଗୁଡ଼ିକ ଉପରେ ଏକ କାହାଣୀ ମଧ୍ୟ ରହିଛି ଯାହାକୁ ଓରିଅନ୍ କୋ ରିଲେସନ୍ ଥିଓରି ବୋଲି କୁହାଯାଏ। ଯଦି ଏହାକୁ ଆପଣ ସଠିକ୍ ଭାବେ ଲକ୍ଷ୍ୟ କରି ଦେଖିବେ ତ ଏହା ସେହି ପୋଜିସନ୍ରେ ଥାଏ ଯେଉଁ ପୋଜିସନ୍ରେ ଗିଜାର ପିରାମିଡ୍ ରହିଛି, ଯାହାକୁ ଭଲ କରି ବୁଝିବା ପାଇଁ ହେଲେ ଆମକୁ ପିରାମିଡ୍ର ଟପ୍ ଆଙ୍ଗେଲ୍କୁ ଦେଖିବାକୁ ପଡ଼ିବ, ଏବଂ ସେଠାରୁ ଦେଖିଲେ ଏମାନଙ୍କ ପୋଜିସନ୍ ବିଲକୁଲ ଏହି 3ଟି ତାରାଙ୍କ ସହ ଲିଙ୍କ୍ ହୋଇଯାଏ, ଅର୍ଥାତ୍ ମିଶିଯାଏ। ଯେଉଁ ପୋଜିସନ୍ରେ ଏହି 3ଟି ତାରା ରହିଛି ଠିକ୍ ସେହି ପୋଜିସନ୍ରେ ଗିଜାର ଏହି 3ଟି ପିରାମିଡ୍ ମଧ୍ୟ ରହିଛି। କିଛି ବୈଜ୍ଞାନିକଙ୍କ କଥା ଅନୁସାରେ ଏହି ଗ୍ରହରେ ରହୁଥିବା ଏଲିଏନ୍ସମାନେ ହିଁ ଆମ ପୃଥିବୀକୁ ଆସିଥିଲେ, ଏବଂ ଯେବେ ସେମାନଙ୍କର ଯିବାର ସମୟ ହେଲା ତ ସେମାନଙ୍କ ସାହାଯ୍ୟରେ ଆମେ ଗିଜାର ପିରାମିଡ୍ ବନାଇ ପାରିଥିଲୁ, ଏବଂ ଏହାର ପୋଜିସନ୍ ଏଇଥିପାଇଁ ଏଭଳି ରଖାଯାଇଥିଲା ଯାହାଫଳରେ ଉପରୁ ବି ଏହି ପିରାମିଡ୍କୁ ସେମାନେ ଦେଖିପାରିବେ ଏବଂ ଆମ ପୃଥିବୀବାସୀଙ୍କୁ ମନେ ରଖିପାରିବେ, ଓ ତା ସହ ଆମକୁ ବି ତାଙ୍କ ଗ୍ରହ ଚିହ୍ନିବାକୁ ସହଜ ହେବ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଏ ବିଷୟରେ କ'ଣ ଲାଗୁଛି ତାହା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ, ଏବଂ ଆପଣ ଯଦି ଏହି 3ଟି ତାରାକୁ ଖାଲି ଆଖିରେ ଦେଖିବାକୁ ଚାହୁଁଛନ୍ତି ତେବେ ରାତି 8ଟା ପାଖାପାଖି ଆକାଶକୁ ମାନେ ଏକଦମ ନିଜ ମୁଣ୍ଡ ଉପରକୁ ଚାହିଁବେ, ଏହା ଆପଣଙ୍କୁ ନିଶ୍ଚୟ ଦେଖାଦେବ। ଏବଂ ଯଦି ପିରାମିଡ୍ ଓ ମିଶର ଦେଶର ଆଉ କିଛି ରହସ୍ୟମୟୀ ଜିନିଷ ବିଷୟରେ ଜାଣିବାକୁ ଚାହୁଁଛନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା ଆଗାମୀ ଭିଡ଼ିଓ ଆପଣଙ୍କ ପାଖରେ ସହଜରେ ପହଞ୍ଚିପାରିବ। ଆଜିର ଏପିସୋଡ଼ରେ ବାସ୍ ଏତିକି। କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବେ। ଏହିଭଳି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଝରକା ରହସ୍ୟକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ।